ବାରବାଟୀ ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମକିମ୍ଙ୍କୁ ଦଳରୁ ବହିଷ୍କାର କରିବା ଘଟଣା ବର୍ତ୍ତମାନ କଂଗ୍ରେସ କର୍ମୀ ତଥା କର୍ପୋରେଟରମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ କଟକ ୱିଣ୍ଡସର ପ୍ୟାଲେସରେ ଏକ ମୌନବ୍ରତ ପାଳନ କରାଯାଇଛି। ତେବେ ଏନେଇ ବିଧାୟକ ମକିମ୍ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଅପରପକ୍ଷରେ ବିଧାୟକଙ୍କୁ ଦଳରେ ପୁନର୍ବାର ମିଶାଇବା ଦଳୀୟ କର୍ମୀଙ୍କ ଭିତରେ ଚର୍ଚ୍ଚା ଜୋର ଧରିଛି। କେଉଁ କମ୍ପ୍ରମାଇଜ୍କୁ କରିନାହିଁ, ସିଏ ଦଳ ଭିତରେ ହେଉ କିମ୍ବା ସରକାରଙ୍କ ସାଙ୍ଗେ ଲଢ଼େଇ କରିପାରେ, କେହି ପଦେ କେବେ କହିପାରିବ ନାହିଁ ଯେ ମହମ୍ମଦ ମକିମ୍ ଅଗଣିତ କଂଗ୍ରେସ ପ୍ରେମୀଙ୍କର ସମ୍ମାନକୁ ଜଳାଞ୍ଜଳି ଦେଇ ବିକ୍ରି ହୋଇଯାଇଛି ବୋଲି ସରକାରଙ୍କ ପାଖରେ। କେହି କେବେ କହିଦେବ ନାହିଁ ଯେ କେଉଁଠି ମ୍ୟୁନିସିପାଲିଟି କର୍ପୋରେସନର କାହାର ସଂସାର ଅଛି, କେହି କେବେ ପିସି ଦେବା ପାଇଁ କିମ୍ବା କୌଣସି କାମ ଆଦରଣ କରିବା ପାଇଁ ଆମ ପାଖକୁ ଆସିଥିବ। ତେଣୁ ସେଇ ଦମ୍ଭର ସହ ସେଇ ମଜବୁତିର ସହ ମୁଁ ଆପଣମାନଙ୍କ ସମ୍ମାନକୁ କଟକ ସହରରେ ଓଡ଼ିଶାରେ ବିଧାନସଭା ଭିତରେ ବଜାୟ ରଖିବା ପାଇଁ ସର୍ବାଚେଷ୍ଟିତ ହେଉଛି। ଯାହାର କାରଣବଶତଃ ଆଜି ଆମେ ସରକାରୀ ଦଳ ହେଉ ନିଜ ଦଳ ଭିତରେ ହେଉ ଆମେ ଆକ୍ରୋଶ, ଆମର ଉତ୍ଥାନ ବହୁତ ଲୋକଙ୍କୁ କଷ୍ଟ ଦେଇଛି। ଆମର ଆଗକୁ ପାଦେ ବଢ଼ିବା ବହୁତ ଲୋକଙ୍କୁ ବ୍ୟଥିତ କରିଛି, ଯେଉଁଥିପାଇଁ ସମସ୍ତେ ମିଶିକି ଆପମାନଙ୍କର ଭାଇକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। ସହରର ବୁଦ୍ଧିଜୀବୀ, କଟକ ସହରର ଆଇନଜୀବୀ, କଟକ ସହରର ଗରିବ ଖଟିକିଆ ବ୍ୟକ୍ତି, କଟକ ସହର ଅଗଣିତ ଭଉଣୀମାନେ, କଟକ ସହର ଅଗଣିତ ଯୁବକମାନେ, ଯେଉଁମାନେ କଂଗ୍ରେସ ପ୍ରତି ଆପମାନଙ୍କର କମିଟମେଣ୍ଟ ପ୍ରତି ଆପମାନଙ୍କର ପ୍ରଚେଷ୍ଟା ପ୍ରତ୍ୟେକ। କଟକରୁ ରାଜେନ୍ଦ୍ର ଛୋଟ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।